ନମସ୍କାର, ସ୍ୱାଗତ ଆପଣମାନଙ୍କୁ ଆଜିର କାର୍ଯ୍ୟକ୍ରମକୁ। ଆଜିର ଦିବ୍ୟଚିନ୍ତନରେ ଛୋଟ ଗୋଟ କାହାଣୀ। ଥରେ ଜଣେ ବୈଦ୍ୟ ନିଜର କାର୍ଯ୍ୟ ବ୍ୟସ୍ତତା ବା ନିଜର କର୍ମ ନିଜର ଜୀବିକାରେ ବୃଦ୍ଧି ହେତୁ ଜଣେ ଯୁବକଙ୍କୁ ନିଜର ସହଯୋଗୀ, ଯେଉଁଟାକୁ ଆପଣ ଇଂରାଜୀରେ ଆସିଷ୍ଟାଣ୍ଟ ବୋଲି କହନ୍ତି, ରଖିବାକୁ ଚାହିଁଲେ। ତ ଇଣ୍ଟରଭ୍ୟୁର ଡେଟ୍ ଡିକ୍ଲାର ହେଲା। ଦୁଇ ଜଣ ଯୁବକଙ୍କୁ ସେ ସିଲେକ୍ଟ କଲେ। ଉଭୟ ଜ୍ଞାନ ଆଉ ଗାରିମାରେ କେହି କାହାଠୁ କମ୍ ନୁହନ୍ତି। ବଡ଼ ଅସାମଞ୍ଜସ୍ୟ ପରିସ୍ଥିତି ବା କନଫ୍ୟୁଜନ୍ରେ ପଡ଼ିଗଲେ ବୈଦ୍ୟ ଜଣକ, ଯେ କାହାକୁ ଯୋଗ୍ୟ ମଣିବେ ଆଉ କାହାକୁ ଅଯୋଗ୍ୟ ମଣିବେ। କାରଣ ତାଙ୍କର ରିକ୍ୱାୟାରମେଣ୍ଟ ବା ଆବଶ୍ୟକତା ତ ଜଣେ ନା। ତ ଗୋଟେ କାମ କଲେ, ଉଭୟଙ୍କୁ କିଛି କିଛି ଚେର ଏବଂ ଜଡ଼ିବୁଟି ଦେଲେ। କହିଲେ ଏଥିରେ ଆପଣ ରସାୟନ ପ୍ରସ୍ତୁତ କରିକି ଆଣନ୍ତୁ, ମେଡ଼ିସିନ ଆୟୁର୍ବେଦିକ ମେଡ଼ିସିନ ପ୍ରସ୍ତୁତ କରିକି ଆଣନ୍ତୁ। ଉଭୟଙ୍କୁ ସାତ ଦିନ ଟାଇମ୍ ଦିଆଗଲା। ଯେଉଁଦିନ ସାତ ଦିନ ସରିଗଲେ ଦୁଇ ଜଣ ଯୁବକ ଆସି ପହଞ୍ଚିଗଲେ, କିନ୍ତୁ ଜଣେ ଯୁବକଙ୍କ ହାତ ରିକ୍ତ ଥିଲା, ଖାଲି ଥିଲା। ଆଉ ଜଣେ ଯୁବକ ମେଡ଼ିସିନ ବା ରସାୟନ ପ୍ରସ୍ତୁତ କରିକି ଆଣିଥିଲେ। ପଚାରିଲେ ବୈଦ୍ୟ, ପ୍ରଥମ ଯୁବକଟିକୁ ପୁରା ଗର୍ବର ସହିତ ଅହଙ୍କାରର ସହିତ କହିଲେ ଗୁରୁଜୀ, ଆପଣ ଯେଉଁ ରସାୟନ ସାମଗ୍ରୀ ଦେଇଥିଲେ ନା, ମୋତେ ବହୁତ କଷ୍ଟ ହେଇଛି। ନା କଷ୍ଟ କ'ଣ ହେଲା ନା, ମୁଁ ଘରେ ପହଞ୍ଚିଲା ବେଳକୁ ମୋ ମା' ବେମାରରେ ଅଛନ୍ତି, ବାପା ବେମାରରେ ଅଛନ୍ତି, ଘରେ ବହୁତ ସାରା ଅସୁବିଧା ଅଛି, କିନ୍ତୁ ମୁଁ ସେ ଅସୁବିଧାକୁ ଖାତିର ନ କରି ମୋ ରସାୟନ ପ୍ରସ୍ତୁତିରେ ଲାଗିଗଲି। ଗୁରୁଜୀ କହିଲେ, ବୈଦ୍ୟ ଜଣକ କହିଲେ, ବା ବଢ଼ିଆ, କର୍ମ ପ୍ରତି ତୁମର ନିଷ୍ଠା ଅଛି। ଅନ୍ୟ ଜଣେ ଯୁବକ ଆସିଲେ, କହିଲେ ମୁଁ କରିପାରେନି। ନ କରିବାର କାରଣ, ଗୁରୁଜୀ ମୁଁ ଏ ଜଡ଼ିବୁଟି ନେଇ ରସାୟନ ସାମଗ୍ରୀ ନେଇ ଘରେ ପହଞ୍ଚିଲା ବେଳକୁ ଆମ ଘର ପାଖରେ ଜଣେ ବୃଦ୍ଧ ଲୋକ ବେମାରରେ ପଡ଼ିଥିଲେ। ମୋତେ ତାଙ୍କୁ ସୁସ୍ଥ କରିବାରେ ପୁରା ଦିନ ରାତି 24 ଘଣ୍ଟା ଅଣ୍ଟିଲାନି, ଅତଃ ମୁଁ କରିପାରିଲିନି, ମୋତେ କ୍ଷମା କରିବେ, ମୁଁ ଆସୁଛି। ବୈଦ୍ୟ ଜଣକ ଡାକିଲେ ପାଖକୁ ଏବଂ କହିଲେ, ତମେ ହିଁ ହେଉଛି ମୋର ଏକମାତ୍ର ସହଯୋଗ କରିବା ଆସିଷ୍ଟାଣ୍ଟ ରହିପାରିବ, ଶିଷ୍ୟ ହୋଇପାରିବ। କାରଣ ଯେଉଁ ଜୀବିକା ଜନମଙ୍ଗଳ ପାଇଁ ଉଦ୍ଦିଷ୍ଟ ନୁହେଁ, ସେ ଜୀବିକା ଗ୍ରହଣୀୟ ନୁହେଁ। ଆମେ ଦୈନନ୍ଦିନ ଜୀବନରେ ନିଜର ଅଲକ୍ଷ୍ୟରେ କାହାର ନା କାହାର ମଙ୍ଗଳ କରିଥାଏ, ଅମଙ୍ଗଳ ବି କରିଥାଏ। କିନ୍ତୁ ଆମ ଭିତରେ, ଆମ ଜୀବନଚର୍ଯ୍ୟାର ଜୀବିକା ଭିତରେ ଅନ୍ୟ ପ୍ରତି ମଙ୍ଗଳ କାମନା ସବୁବେଳେ ଆସୁ। ଏ ଦିବ୍ୟ ଚିନ୍ତନ ସହ ସ୍ୱାଗତ ଆପଣମାନଙ୍କୁ ଆଜିର କାର୍ଯ୍ୟକ୍ରମକୁ। ଆଜି ସଂଗଠିତ ହେଉଛନ୍ତି ଖଣ୍ଡଗ୍ରସ୍ତ ଚନ୍ଦ୍ରଗ୍ରହଣ। ଏ ସମ୍ପର୍କରେ ଆପଣ ବିସ୍ତୃତ ଭାବରେ ଜାଣିବା ପାଇଁ ଏଇ ୟୁଟ୍ୟୁବ୍ ଚ୍ୟାନେଲରେ ଗୋଟେ ଭିଡ଼ିଓ ମୁଁ ଅପଲୋଡ଼ କରିଛି ଚନ୍ଦ୍ରଗ୍ରହଣ ଉପରେ ପର୍ଯ୍ୟବେସିତ, ପୁରା ଡିଟେଲ୍ସ ଆପଣ ସେଇଥିରୁ ପାଇପାରିବେ। ଆଜି ହେଉଛନ୍ତି 16/7/2019 ମଙ୍ଗଳବାର, ଆଷାଢ଼ ମାସ ଶୁକ୍ଲପକ୍ଷ କର୍କଟ। ଆଜି ଚନ୍ଦ୍ରମା ଧନୁରାଶିରେ ଅହରାସ୍ତ୍ର ଅବସ୍ଥାନ କରିବେ, ରାତି 3 ପର୍ଯ୍ୟନ୍ତ ରହିବେ, ତାପରେ ମକର ରାଶିକୁ ଯାଉଛନ୍ତି। ସାମାନ୍ୟ ସୂଚନା ଗ୍ରହଣ ସମ୍ପର୍କିତ, ଆଜି ହେଉଛନ୍ତି ଗୁରୁ ପୂର୍ଣ୍ଣିମା ବା ବ୍ୟାସ ପୂର୍ଣ୍ଣିମା। କେତୁଗ୍ରସ୍ତ ଖଣ୍ଡଗ୍ରସ୍ତ ଗ୍ରାସ ଚନ୍ଦ୍ରଗ୍ରହଣ ଆଜି ରାତି 12:13 ଆରମ୍ଭ ହୋଇକି ଗ୍ରହଣ ମଧ୍ୟରେ ଏବେ 3 ସର୍ବମୁଖ୍ୟ ରହିବେ, ନିଶାନ୍ତ 5:24, କିନ୍ତୁ ଗ୍ରହଣ ଛାଡ଼ୁଛନ୍ତି 4:30। 5:24 ରହୁଛନ୍ତି ସର୍ବମୁଖ୍ୟ, କିନ୍ତୁ ଆସନ୍ତା ବା ଆଜି ଦିନ 3:13 ଆପଣଙ୍କୁ ଅନ୍ନଭୋଜନ ଏବଂ ଦେବନୀତିକୁ ନିଷେଧ କରିବାକୁ ପଡ଼ିବ। ମୁଁ କହିସାରିଛି ଗ୍ରହଣ ସମ୍ପର୍କିତ ପୁରା ଅପଡ଼େଟ୍, ଗର୍ଭବତୀ ମହିଳା କ'ଣ କରିବେ କ'ଣ ନ କରିବେ, ଆପଣମାନେ କ'ଣ କରିବେ କ'ଣ ନ କରିବେ, କେଉଁ ରାଶି ପାଇଁ କେମିତି ପ୍ରଭାବ ରହିବ ଗ୍ରହଣର, ଏସବୁ କଥା ଏଇ ୟୁଟ୍ୟୁବ୍ ଚ୍ୟାନେଲରେ ଗୋଟେ ଭିଡ଼ିଓରେ ମୁଁ ଅପଲୋଡ଼ କରିଛି। ଆପଣ ଚାହିଁଲେ ସେ ଲିଙ୍କ୍କୁ ଦେଖିପାରିବେ ଏବଂ ନିଜର ବନ୍ଧୁମାନଙ୍କ ସହିତ ସେ ଭିଡ଼ିଓକୁ ମଧ୍ୟ ସେୟାର କରିପାରିବେ। ଗୋଟେ କଥା ମୁଁ ଏଇଠି କହି ରଖିବେ ଯେ ଗ୍ରହଣଠୁ 15 ପର୍ଯ୍ୟନ୍ତ ପ୍ରତ୍ୟେକ ରାଶି ଉପରେ କ'ଣ କ'ଣ ପ୍ରଭାବ ପଡ଼ିବ, କାରଣ ଗୋଟିଏ ଗ୍ରହଣରୁ 15 ପର୍ଯ୍ୟନ୍ତ ପ୍ରାୟତଃ ପ୍ରଭାବ ରହିଥାଏ ବିଭିନ୍ନ ରାଶିମାନଙ୍କ ଉପରେ। ଚନ୍ଦ୍ରମା ଧନୁରାଶିରେ ରାତି 3:15 ପର୍ଯ୍ୟନ୍ତ ରହିବେ, ତାପରେ ମକର ରାଶିକୁ ଯାଉଛନ୍ତି। ତିଥି ହେଉଛନ୍ତି ପୂର୍ଣ୍ଣିମା, ରାତି 3:07 ପରେ ପ୍ରତିପଦା ହେବେ, ନକ୍ଷତ୍ର ପୂର୍ବାଷାଢ଼ା, ରାତି 8:42 ପରେ ଉତ୍ତରାଷାଢ଼ା ହେବେ। ଆଜିର ରାହୁକାଳ ଦିନ 3:09-4:47 ପର୍ଯ୍ୟନ୍ତ ରହିବେ। ଶୁଭ ସମୟ 8:36-10:34, 1:11-1:30 ଶୁଭ କାର୍ଯ୍ୟ କରିପାରିବେ। ଆଜିର ଘାତ ଚନ୍ଦ୍ର ତୁଳା ଓ କୁମ୍ଭ ରାଶି ପାଇଁ, ଘାତ 12 ମକର ରାଶିର, ଗ୍ରହମାନଙ୍କର ଅବସ୍ଥିତି ମିଥୁନ ରାଶିରେ ରବି ରାହୁ ଆଉ ଶୁକ୍ର, କର୍କଟ ରାଶିରେ ବୁଧ ଆଉ ମଙ୍ଗଳ, ବିଛା ରାଶିରେ ବୃହସ୍ପତି, ଧନୁ ରାଶିରେ ଚନ୍ଦ୍ର ଶନି ଆଉ କେତୁ। ଏଠି ଗୋଟେ ସୂଚନା ଦେବାକୁ ମୁଁ ଚାହିଁବି ଯେ ମିଥୁନ ରାଶିରେ ରବି ରାହୁ ଆଉ ଶୁକ୍ରଙ୍କର ଏକତ୍ର ଅବସ୍ଥାନ, ଚନ୍ଦ୍ର ଶୁକ୍ର ଶନି ଆଉ କେତୁଙ୍କର ଧନୁରାଶିରେ ଅବସ୍ଥାନ ହୋଇକି ଗ୍ରହଣ ହେବା
ये 149 ईयर्स पूर्वर होता गणना कहे। ए संपर्कित सूचना मुझे मो भिडियो आपण मैं से लिंक को निश्चित भाव में जातु और से कथा देखते ये तो पंजीकार कथा एवं समय जो कौ राशि केमती कटो आज दिन से संपर्क जानवा। मेष राशि सिक्स अफ सोर्स आसुचंती कार्ड शुभंक एक शुभ रंग लाल भाग्य रे 55%। व्यक्तिगत जीवन भल रगत सचेतनतार आवश्यकता ना आर्थिक दिग भल रव रोमांस दिन उपयोग आपे विद्यार्थी मैंने पाठपढ़ मन निजोग करेंगे। मेषराशि व्यक्ति मैंने आज आप धार्मिक हे निजे सब हर कि अन्न को साय करेंगे सबू दोष निज मुंड को नहीं जीवे परिवार रे शांति प्रतिष्ठा पाए धर्मचर्चार समय बीत धर्मपीठ को यात्रा करी धर्म कथा श्रवण करी। मेषराशि व्यक्ति मैंने आज कौन जन अजणा व्यक्ति आपण को साय आयोग हाथ बढ़ पारती प्रतिकार स्वरूप आज आप बजरंग बालिंकर दिव्य हनुमान चालीसार पाठ गोटे थर कर। वृष राशि फाइव अफ कॉइन्स आसुचंती कार्ड अष्टम चंद्र शुभंक दुई शुभ रंग धला भाग्य रे 50%। व्यक्तिगत जीवन सामान्य आर्थिक दिग सामान्य रव रोमांस दिन उपयोग आप करेंगे विद्यार्थी मैंने पाठपढ़ अमनोजोगी हे। वृष राशि व्यक्ति मैंने आज दिन की आज जगिकर काटे आपण सहित पार्शियालिटी बा आपन को अणदेखा कर पारे निजर बेपरुआ भावपाई हाथ को आसुवा सुजोग को आपन हाथ छड़ा करी पारंती किंतु प्रतिटी परिस्थिति रे आपन जीवनसाथी आपन को सहित रहिबे काह पर विश्वास बा निर्भर करिबा दरकार आज निज बयसठ अधिका व्यक्ति सहित संपर्क घनिष्ठ करिबा दरकार कारण आपण निज उपरे विश्वास रखंतु मना नाई किंतु आज ग्रह मान स्थिति अनुसार प्रतिटि कार्य करिबा पूर्वरु बुजुर्ग बा बड़ मान को उपरे विश्वास करिबा दरकार भरोसा करिबा दरकार ता सहित केही आपण किछि प्रपोजल दउची केही आपण किछि सुजोग दउची कर्मप्राप्ति आशा दउची ताको अंडर एस्टिमेट न करी आपण श्रद्धा सहित भावंतु। प्रतिकार स्वरूप आज आपण को पूरा 5 मिनिट पर्यंत एक बीज मंत्र को जप करिबा सो मन को मस्तिष्क को स्थिर रखिबार अछि। मिथुन राशि रवि राहु शुक्र एकत्र अवस्थान द एम्परर कार्ड शुभंक तीन शुभ रंग हलदिया भाग्य रे 55%। पारिवारिक जीवन भल रगत सचेतनतार आवश्यकता ना आर्थिक दिग बहुत बढ़िया रवान से दिन उपयोग आपे विद्यार्थी मैंने पाठपढ़ मन निजोग करेंगे। आज सप्तम भाव प्रभावित हे आपणकर जीवनसाथी सहित घनिष्ठता बढ़रंगता बढ़ कार्य परिसमाप्ति लाभ कर अजणा व्यक्ति सहित संपर्क मधुर हम पड़ रही अर्थ प्राप्ति हम किंतु कौन से एक कार्य को नहीं आप मानसिक शांति रे आपनार व्यक्ति आपण प्रतिबंधक ही छिड़ा हे। प्रतिकार स्वरूप आज आप सामान्य गुड़ आ रुटी कुकुर को खावाक दे दिंतु। एवं कर्कट राशि कथा द इम्प्रेस आसुचंती कार्ड शुभंक तीन शुभ रंग हलदिया भाग्य रे 50%। पारिवारिक जीवन सामान्य आर्थिक दिग भल रोमांस दिन उपयोग आपे विद्यार्थी मैंने पाठपढ़ मन निजोग करेंगे। कर्कट राशि पर आज गोटे बहुत बढ़िया एनर्जेटिक दिन भाग्य रे परिवर्तन हबो कर्म रे परिवर्तन हबो जीवन शैली रे परिवर्तन हबो इच्छा करुवा दिगर धन प्राप्ति हबो आपन के कर्मर सुजोग देवे आज आनंदित रहिबे आपण ग्रहण आपण सौभाग्य आनीदेव प्रतिकार स्वरूप आपण को शिवंक मुंडरे सामान्य दही सामान्य क्षीर सामान्य महु एकत्र मिसी ढाली दियंतु। एबे सिंह राशि द यंग मैन आसुचंती शुभंक एक शुभ रंग लाल भाग्य रे 50%। व्यक्तिगत जीवन भल रगत सचेतनतार आवश्यकता ना आर्थिक दिग भल रव रोमांस दिन उपयोग आपे विद्यार्थी मैंने पाठपढ़ मन निजोग करेंगे किंतु निज संतान संतति सहित कौन सी कथा को नहीं अबुझावना या सान भाई भौणी भितर फाट सृष्टि हो पारे बापा सहित मतभेद हो पारे
କିନ୍ତୁ କର୍ମକ୍ଷେତ୍ର ଆର୍ଥିକ ଦିଗ ଏସବୁ ଠିକ୍ ରହିବ। ଜୀବନସାଥୀଙ୍କ ସହିତ ମଧୁର ସମ୍ପର୍କ ରହିବ। କିଛି ନିଷ୍ପତ୍ତି ନେବା ଆପଣଙ୍କ ପାଇଁ ଭୁଲ ହେବ। ଆଜି ପ୍ରତିଟି କଥାକୁ ଶାନ୍ତ ମସ୍ତିଷ୍କରେ ହିଁ ନିଷ୍ପତ୍ତି ନିଅନ୍ତୁ। ପ୍ରତିକାର ସ୍ୱରୂପ ସୂର୍ଯ୍ୟ ଭଗବାନଙ୍କୁ ଓମ୍ ଋଣୀ ସୂର୍ଯ୍ୟାୟ ନମଃ ଏହି ମନ୍ତ୍ରକୁ ଉଚ୍ଚାରଣ କରିବା ସହ ସାମାନ୍ୟ ଗଙ୍ଗାଜଳ ଅର୍ପଣ କରିଦିଅନ୍ତୁ। କନ୍ୟା ରାଶି ଜଜମେଣ୍ଟ କାର୍ଡ଼ ଶୁଭଙ୍କ ପାଞ୍ଚ ଶୁଭ ରଙ୍ଗ ସବୁଜ ଭାଗ୍ୟ ରହିବେ 50%। ବ୍ୟକ୍ତିଗତ ଜୀବନ ଭଲ ରହିବ। ସ୍ୱାସ୍ଥ୍ୟ ସଚେତନତାର ଆବଶ୍ୟକତା ନାହିଁ। ଆର୍ଥିକ ଦିଗ ବହୁତ ବଢ଼ିଆ ରହିବ। ଲେବର ରୋମାନ୍ସ ପାଇଁ ଦିନଟିର ଉପଯୋଗ ଆପଣ କରିପାରିବେ। ବିଦ୍ୟାର୍ଥୀମାନେ ପାଠପଢ଼ାରେ ମନୋନିଯୋଗ କରିବେ। ମାଙ୍କ ସ୍ୱାସ୍ଥ୍ୟର ଉନ୍ନତି ଆପଣଙ୍କୁ ଆମୋଦିତ କରିବ। ପଡ଼ିରହିଥିବା କାମକୁ ଆପଣ ଆଉ ଥରେ ଆରମ୍ଭ କରିବେ। କିଛି ଗୋଟେ ବିପଦ ଆପଣଙ୍କ ମୁଣ୍ଡ ଉପରୁ ଟଳିଯିବ। ଆପଣ ଆଶା ଛାଡ଼ି ଦେଇଥିବା କାର୍ଯ୍ୟକୁ ଆଉ ଥରେ ଆଜି ଆରମ୍ଭ କରିବେ ଏବଂ ସେ କାର୍ଯ୍ୟରେ ଆପଣ ସଫଳ ହେବେ। ଅପ୍ରତ୍ୟାଶିତ ଭାବରେ କିଛି ଶୁଭ ଖବର ଆପଣ ପାଇପାରନ୍ତି ଏବଂ ଆନନ୍ଦିତ ବି ହୋଇପାରନ୍ତି। ପ୍ରତିକାର ସ୍ୱରୂପ ଆପଣ କିଛି ଭିକାରୀ ବା ଭୋକିଲା ବ୍ୟକ୍ତିଙ୍କୁ ରୁଟି ଦାନ କରନ୍ତୁ। ତୁଳାରାଶି 8 of Wands ଆସୁଛନ୍ତି କାର୍ଡ଼। ଶୁଭଙ୍କ 8 ଶୁଭ ରଙ୍ଗ ଲାଲ ଭାଗ୍ୟ ରହିବେ 55%। ବ୍ୟକ୍ତିଗତ ଜୀବନ ଭଲ ରହିବ। ସ୍ୱାସ୍ଥ୍ୟଗତ ସଚେତନତାର ଆବଶ୍ୟକତା ନାହିଁ। ଆର୍ଥିକ ଦିଗ ବହୁତ ବଢ଼ିଆ ରହିବ। ଲେବର ରୋମାନ୍ସ ପାଇଁ ଦିନଟିର ଉପଯୋଗ ଆପଣ କରିପାରିବେ। ବିଦ୍ୟାର୍ଥୀମାନେ ପାଠପଢ଼ାରେ ମନୋନିଯୋଗ କରିବେ। ବିଚାରାଶିର ବ୍ୟକ୍ତିମାନେ ତୁଳାରାଶିର ବ୍ୟକ୍ତିମାନେ ଆପଣଙ୍କ ପାଇଁ ଆଜି ହେଉଛନ୍ତି ତୃତୀୟ ଚନ୍ଦ୍ର 8 of Wands। କର୍ମମୟ ରହିବେ ଆପଣ। ପୁରା ଦିନ ଆପଣଙ୍କ ପାଇଁ କର୍ମମୟ ରହିବ। ନିଜକୁ କାମରେ ବ୍ୟସ୍ତ ରଖିବେ। ନୂଆ ନୂଆ କାମ ହାତକୁ ଆସିବ। ବହୁତ ପରିଶ୍ରମ କରିବେ। ପରିଶ୍ରମ ଅନୁସାରେ ଫଳ ବି ପାଇବେ। ଆଜି ଭୌତିକ ସୁଖ ବା କିଛି ସୁଖ ସମୃଦ୍ଧି ସମୃଦ୍ଧି ତ ହେବ, କିନ୍ତୁ ସୁଖ ବା ଆନନ୍ଦ ଟିକେ ପାଇବାକୁ ସମୟ ପାଇବେନି। ଦୂରସ୍ଥାନକୁ ଯାତ୍ରା କରିପାରନ୍ତି କର୍ମ ପାଇଁ। କିଛି ସୁଯୋଗ ଆପଣଙ୍କ ପାଖକୁ ଆସିପାରେ। ନୂତନ ଯାନବାହନ ପ୍ରାପ୍ତିର ସୁଯୋଗ ମଧ୍ୟ ଆସିପାରେ। ଅନେକ ଦିନର ଆଶାକୁ ସଫଳ କରିବାରେ ଆପଣଙ୍କ କର୍ମ କଠିନ ପରିଶ୍ରମ ସହାୟକ ହେବ। ପ୍ରତିକାର ସ୍ୱରୂପ ଆପଣଙ୍କୁ ଶ୍ରୀଙ୍ଗ ବିଜ ମନ୍ତ୍ରକୁ ଶ୍ରଦ୍ଧାର ସହିତ ଉଚ୍ଚାରଣ କରିବାର ଅଛି। ବିଛାରାଶି 8 of Cups ଆସୁଛନ୍ତି କାର୍ଡ଼। ଶୁଭଙ୍କ 8 ଶୁଭ ରଙ୍ଗ ଲାଲ ଭାଗ୍ୟ ରହିବେ 55%। ବ୍ୟକ୍ତିଗତ ଜୀବନ ଭଲ ରହିବ। ସ୍ୱାସ୍ଥ୍ୟଗତ ସଚେତନତାର ଆବଶ୍ୟକତା ନାହିଁ। ଆର୍ଥିକ ଦିଗ ବହୁତ ବଢ଼ିଆ ରହିବ। ଲଭ ରୋମାନ୍ସ ପାଇଁ ଦିନର ଉପଯୋଗ ଆପଣ କରିପାରିବେ। ବିଦ୍ୟାର୍ଥୀମାନେ ପାଠପଢ଼ାରେ ମନୋନିଯୋଗ କରିବେ। ଆଜି ସ୍ୱପ୍ନାଭିଳାଷୀ ହେବେ। ସ୍ୱପ୍ନ ଭିତରେ ବୁଡ଼ି ରହିବେ। କାହା ସହିତ ମଧୁର ସମ୍ପର୍କ ତିଆରି ହେବ। ଭାଙ୍ଗିଯାଇଥିବା ସମ୍ପର୍କ ଆଉ ଥରେ ଯୋଡ଼ି ହେବ। ଶତ୍ରୁମାନେ ମିତ୍ର ହୋଇଯିବେ। ଆଜି ଉତ୍ତିଷ୍ଠ ଭବ ଉତ୍ତିଷ୍ଠ ଭବ ଉପରକୁ ଚଢ଼ିବାକୁ ଆପଣ ନିଶା ଆସିଯିବ ମସ୍ତିଷ୍କକୁ। ଆପଣ ପୁରା ଏନର୍ଜେଟିକ୍ ରହିବେ। ପଜିଟିଭ୍ ଏନର୍ଜି ଆପଣଙ୍କ ଭିତରେ ଏଣ୍ଟ୍ରି କରିବ। ଗୋଟେ ସକାରାତ୍ମକ ଚିନ୍ତାଧାରା ନେଇକି ସକାରାତ୍ମକ ଦିଗ ନେଇକରି ଆପଣ ଆଗକୁ ଅଗ୍ରସର ହେବେ। ନୂଆ ନୂଆ ଭାବନା ନୂଆ ନୂଆ ଚିନ୍ତା ଆପଣଙ୍କ ଭିତରେ ସ୍ଥିର ହୋଇଯିବେ। ଯେଉଁମାନେ ସୃଜନାତ୍ମକ ଚିନ୍ତାଧାରାରେ ଅଛନ୍ତି ଲେଖାଲେଖି କରୁଛନ୍ତି ସେମାନଙ୍କ ପାଇଁ ଆଜି ଦିନଟି ବହୁତ ବଢ଼ିଆ ରହିବ। ଏବେ ଧନୁରାଶିର କଥା 6 of Coins ଆସୁଛନ୍ତି କାର୍ଡ଼। ଶୁଭଙ୍କ 5 ଶୁଭ ରଙ୍ଗ ସବୁଜ ଭାଗ୍ୟ ରହିବେ 55%। ବ୍ୟକ୍ତିଗତ ଜୀବନ ସାମାନ୍ୟ ରହିବ। ଆର୍ଥିକ ଦିଗ ବି ସାମାନ୍ୟ ରହିବ। ଲଭ ରୋମାନ୍ସ ପାଇଁ ଦିନର ଉପଯୋଗ ଆପଣ କରିବେନି। ବିଦ୍ୟାର୍ଥୀମାନେ ପାଠପଢ଼ାରେ ମନୋନିଯୋଗ କରିବେ। ମୁଁ ସୂଚନା ଦେବାକୁ ଚାହିଁବି ଯେ ଧନୁରାଶିର ବ୍ୟକ୍ତିଙ୍କ ପାଇଁ ଆଜିର ଗ୍ରହଣ ବେଶୀ ପ୍ରଭାବିତ ହେବ, କାରଣ ଧନୁରାଶିରେ ହିଁ ଗ୍ରହଣ ସଂଘଟିତ ହେଉଛନ୍ତି। ପ୍ରଥମତଃ ଆପଣଙ୍କ ପାଇଁ ଜନ୍ମଶନି ଚାଲିଛନ୍ତି, ତାପରେ ଆପଣଙ୍କ ରାଶିରେ ଗ୍ରହଣ ସଂଘଟିତ ହେଉଛନ୍ତି। ଅନ୍ୟ ଉପରେ ବିଶ୍ୱାସ କରି ଠକିଯିବେ, ନିଜ ଉପରେ ଭରସା କରି ଶିଖନ୍ତୁ। ଗୃହକଳିକୁ ବାହାରକୁ ଯିବାକୁ ଦିଅନ୍ତୁ ନାହିଁ। ଅନ୍ୟମାନଙ୍କ ଆଗରେ ନିଜର ଦୁର୍ବଳତା ପ୍ରକାଶ କରନ୍ତୁ ନାହିଁ। ଆର୍ଥିକ ସାହାଯ୍ୟ କେହି ଆପଣଙ୍କୁ କରିବାର ନାହିଁ, ତ ଆପଣଙ୍କ ଅନ୍ୟ ପାଖରେ କାହିଁ ଗୁହାରୀ କରିବେ? ଆପଣଙ୍କ ଗୁହାରୀର ଅର୍ଥ ଅନ୍ୟମାନେ ଭୁଲ ନେବେ, ଆପଣଙ୍କୁ ଅପମାନିତ ଓ ଉପଦସ୍ଥ କରିପାରନ୍ତି। କିନ୍ତୁ ପ୍ରତିଟି ଦିଗ ପରେ ମଧ୍ୟ ଆପଣଙ୍କୁ ବହୁତ ସାରା ସୁଯୋଗ ଈଶ୍ୱର ପ୍ରଦାନ କରିବେ। ଆପଣ ତା'ର ସଦୁପଯୋଗ ବି କରିବେ। ପ୍ରତିକାର ସ୍ୱରୂପ ଆପଣଙ୍କୁ ଓମ୍ ବୃଂ ବୃହସ୍ପତୟେ ନମଃ ଏହି ମନ୍ତ୍ରକୁ 108 ଥର ଜପ କରିବାର ଅଛି। ଏବେ ମକର ରାଶି ଦ ଡେଭିଲ୍ କାର୍ଡ଼ ଆସୁଛନ୍ତି। ଶୁଭଙ୍କ 3 ଶୁଭ ରଙ୍ଗ ହଳଦିଆ ଭାଗ୍ୟ ରହିବେ 50%। ବ୍ୟକ୍ତିଗତ ଜୀବନ ଭଲ ରହିବ। ସ୍ୱାସ୍ଥ୍ୟଗତ ସଚେତନତାର ଆବଶ୍ୟକତା ନାହିଁ। ଆର୍ଥିକ ଦିଗ ବହୁତ ବଢ଼ିଆ ରହିବ। ଲେବର ରୋମାନ୍ସ ପାଇଁ ଦିନର ଉପଯୋଗ ଆପଣ କରିପାରିବେ। ବିଦ୍ୟାର୍ଥୀମାନେ ପାଠପଢ଼ାରେ ମନୋନିଯୋଗ କରିବେ। ଦ୍ୱାଦଶ ଚନ୍ଦ୍ର ପତିପତ୍ନୀଙ୍କ ସମ୍ପର୍କ ଭିତରେ କେହି ବିଷ ବୁଣିବାକୁ ଚେଷ୍ଟା କରିପାରେ। ଇନକମ୍ ବଢ଼ିବ, ବ୍ୟୟ ବି ବଢ଼ିବ।
ଆଜି ଦ୍ରବ୍ୟ ହାନି ଦ୍ରବ୍ୟ ନଷ୍ଟରେ ସମ୍ଭାବନା ରହିଛନ୍ତି। ମାନସିକ ଶାନ୍ତି ରଖିବାର ଆବଶ୍ୟକତା ରହିଛନ୍ତି। ଦୂରସ୍ଥାନକୁ ଯାତ୍ରା କରିବେନି, କିନ୍ତୁ କର୍ମକ୍ଷେତ୍ର କର୍ମଜୀବନ ଆପଣଙ୍କର ଶୃଙ୍ଖଳିତ ରହିବ। ପ୍ରତିକାର ଆବଶ୍ୟକତା ରହିଛନ୍ତି। ଓମ୍ ସଂ ଶନିଶ୍ୱରାୟ ନମଃ ଏହି ମନ୍ତ୍ରକୁ ଉଚ୍ଚାରଣ କରିବା ସହ ସାମାନ୍ୟ ସୋରିଷ ତେଲ ମାଟିରେ ଢାଳି ଦିଅନ୍ତୁ। ଏବେ କୁମ୍ଭ ରାଶି, ଏଇଟ ଅଫ୍ ସୋର୍ସ ଆସୁଛନ୍ତି କାର୍ଡ଼ ଏକାଦଶ ଚନ୍ଦ୍ର। ଶୁଭଙ୍କ ପାଞ୍ଚ ଶୁଭ ରଙ୍ଗ ସବୁଜ ଭାଗ୍ୟ ରହିବେ 50%। ବ୍ୟକ୍ତିଗତ ଜୀବନ ଭଲ ରହିବ, ସ୍ୱାସ୍ଥ୍ୟଗତ ସଚେତନତାର ଆବଶ୍ୟକତା ନାହିଁ, ଆର୍ଥିକ ଦିଗ ବହୁତ ବଢ଼ିଆ ରହିବ। ଲେବର ଉଭାନ୍ସ ବି ଦିନରେ ଉପଯୋଗ ଆପଣ କରିପାରିବେ। ବିଦ୍ୟାର୍ଥୀମାନେ ପାଠପଢ଼ାରେ ମନୋନିଯୋଗ କରିବେ, କିନ୍ତୁ ଆପଣଙ୍କ ସ୍ୱାଧୀନତାକୁ କ୍ଷୁର୍ଣ୍ଣ କରାଯିବ। ଆପଣଙ୍କ ହାତ ଗୋଡ଼ ବାନ୍ଧି ଦିଆଯିବ, ଯେମିତି ଆପଣ କିଛି କହିବାକୁ ଚାହୁଁଛନ୍ତି କହିପାରୁନାହାନ୍ତି। କିଛି ନ କରିକି ଆପଣଙ୍କ କଥାର ଭୁଲ ଅର୍ଥ ନିଆଯିବ। ଏଇଟି ଅଫ୍ ସୋର୍ସ ଆପଣଙ୍କୁ ଅନ୍ୟମାନଙ୍କ ପାଖରେ ବନ୍ଦୀ ହୋଇକି ରହିବାକୁ ବାଧ୍ୟ କରିବ। ଇଚ୍ଛା ଥାଇକରି ମଧ୍ୟ ଆପଣ ଓପନ୍ ମାଇଣ୍ଡେଡ଼୍ ହୋଇପାରିବେନି, କିନ୍ତୁ ଆଜି ପରିସ୍ଥିତି ସହ ନିଜକୁ ସାଲିସ କରିବାର ଆବଶ୍ୟକତା ରହିଛନ୍ତି। ପ୍ରତିକାର ସ୍ୱରୂପ ଆପଣଙ୍କୁ ଆଜି ଷ୍ଟିଲ୍ ବାସନକୁ ଆଭଏଡ଼୍ କରିବାର ଅଛି, ଷ୍ଟିଲ୍ ବାସନରେ ମୋଟେ ବି ଖାଇବେନି। ଅନ୍ତିମ ରାଶି ମୀନ ରାଶି, ଟୁ ଅଫ୍ କଏନ୍ସ, ଶୁଭଙ୍କ ଦୁଇ ଶୁଭ ରଙ୍ଗ ଧଳା ଭାଗ୍ୟ ରହିବେ 55%। ବ୍ୟକ୍ତିଗତ ଜୀବନ ଭଲ ରହିବ, ସ୍ୱାସ୍ଥ୍ୟ ସଚେତନତାର ଆବଶ୍ୟକତା ନାହିଁ, ଆର୍ଥିକ ଦିଗ ବହୁତ ବଢ଼ିଆ ରହିବ। ଲଭ ରୋମାନ୍ସ ପାଇଁ ଦିନରେ ଉପଯୋଗ ଆପଣ କରିପାରିବେ। ବିଦ୍ୟାର୍ଥୀମାନେ ପାଠପଢ଼ାରେ ମନୋନିଯୋଗ କରିବେ। ମୀନ ରାଶିର ବ୍ୟକ୍ତିମାନେ ଆଜି ଦିନରେ ଆପଣ କିଛି ଏର୍ଣ୍ଣିଂକୁ ନେଇକି ଖୁସି ରହିବେ, କିଛି ଆୟକୁ ନେଇକି ଖୁସି ରହିବେ। ଅନେକ ଦିନର ଆଶା ସଫଳ ହେବ, ସ୍ୱପ୍ନ ଚରିତାର୍ଥ ହେବ। ଖୁସି ରହିବାର ବହୁତ ସାରା ବାହାନା ଆପଣ ପାଇବେ। ଏଇ ଗ୍ରହଣ ଆପଣଙ୍କ ପାଇଁ ସୌଭାଗ୍ୟଦାୟକ ରହିବ। ବିଦ୍ୟାର୍ଥୀମାନଙ୍କ ପାଇଁ ଭାଗ୍ୟରେ ପରିବର୍ତ୍ତନ ହେବ। କର୍ମଜୀବନରେ ପ୍ରମୋସନର ସୁଯୋଗ ଆଉ ସମ୍ଭାବନା ଦେଖାଦେବ। ସ୍ଥାନ ପରିବର୍ତ୍ତନ ହୋଇପାରେ, ଜବ୍ରେ କିଛି ଇଚ୍ଛା ପୂରଣ ହେବ। ପ୍ରତିକାର ଆବଶ୍ୟକତା ରହିଛନ୍ତି। ଆଜି ଆପଣ ସନ୍ଧ୍ୟା ସମୟରେ ଏଇଂ ବୀଜ ମନ୍ତ୍ରକୁ ଶ୍ରଦ୍ଧାର ସହିତ 15 ମିନିଟ୍ ଜାପ କରି ନିଅନ୍ତୁ। ଏତେ ଥିଲା ରାଶିମାନଙ୍କର କଥା। ଏବେ ସମୟ ଆଜିର ବିଶେଷ ଉପାୟ ସମ୍ପର୍କରେ ଜାଣିବା ପାଇଁ ମନେ ରଖନ୍ତୁ। ଯଦି ଆପଣ ନର୍ଥ ଇଷ୍ଟ କର୍ଣ୍ଣରରେ ରୋଷେଇ ଘର କରି ନେଇଛନ୍ତି, ତେବେ ସେଇଠି ଅନ୍ନପୂର୍ଣ୍ଣା ବା ଅଷ୍ଟଲକ୍ଷ୍ମୀଙ୍କର ଗୋଟେ ଚିତ୍ର କିଚେନ୍ର ନର୍ଥ ଇଷ୍ଟ କର୍ଣ୍ଣରରେ ହିଁ ଲଗାଇ ଦିଅନ୍ତୁ, ଯାହା ଅନେକ ପରିମାଣରେ ବାସ୍ତୁ ଦୋଷକୁ ନିବାରଣ କରିବ। ଏ ଥିଲା ଆଜି କାର୍ଯ୍ୟକ୍ରମ। ଏବେ ସମୟ ସୁକୁ ଏଣ୍ଡ ପୂର୍ବକୁ ପୁଣି ଦେଖା ହେବ ଆଉ ଏକ ଫ୍ରେଶ୍ ଭିଡ଼ିଓ ସହ। ନମସ୍କାର।